ଚାହାଡ଼ି ଆଡ଼ୁ କିଛି ସେ ଆସିକି ହବ ଏଇ କ'ଣ ନଦୀ ଭିତରେ ବସି ଦେଖୁଛନ୍ତି ବାଲି দেখুন দক্ষিণ প্রহরাজপুর এই যে গাঁ পঞ্ଚାୟତ এই ପଞ୍ଚାୟତରେ ପଶ୍ଚିମବଙ୍ଗର ବାଲି ମାଫିଆ ମାନେ ଓଡ଼ିଶା ପଟରେ ଯେଉଁ ବାଲି ଅଛି ସେ ବାଲିକୁ ଚୋରି କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯଦି ମନେ ଥିବ 2018 ମସିହାରେ ମୁଁ ଯାଇଥିଲି ଯେଉଁ ଏନ୍ଜିଟିକୁ କେସ୍ କରିବା ପାଇଁ। ଏନ୍ଜିଟି ଗୋଟେ ଐତିହାସିକ ରାୟ ଦେଇଥିଲେ, ଯେଉଁ ରାୟରେ କହିଥିଲେ ମାଙ୍କିଡ଼ିଆ ପାଖରେ ଯେଉଁ ନଦୀ ପ୍ରବାହିତ ହେଉଛି, ଯେଉଁଠି ବାଲି ପଶ୍ଚିମବଙ୍ଗର ମାଫିଆ ମାନେ ବାଲି ଉତ୍ତୋଳନ କରୁଥିଲେ, ତା ଉପରେ ଜଜମେଣ୍ଟ ଦେଇକି ଏନ୍ଜିଟି କହିଲେ ଯେ ଏଭଳି ତୁମେ ବାଲି ଉଠେଇ ପାରିବ ନାହିଁ ଏବଂ ଗୋଟେ ନିୟମ ଦେଲେ ଯେ କିଭଳି ଭାବରେ ବାଲି ଉଠାଯିବ ଏବଂ ତାକୁ ଆଧାର କରିକି ଭାରତ ସରକାର ଗୋଟେ ପଲିସି କଲେ। ସେ ପଲିସି ନାଁ ହେଉଛି ସଷ୍ଟେନେବଲ୍ ସ୍ୟାଣ୍ଡ ମାଇନିଂ ପଲିସି 2020। ସେଇଥିରେ ପ୍ରଦର୍ଶିତ ହେଲା ଯେ ବାଲି କେଉଁଠୁ ଉଠେଇବ, କେତେ ପରିମାଣରେ ଉଠେଇବ ଏବଂ କିଭଳି ଭାବରେ ପରିବହନ କରିବ, ଏ ସମସ୍ତ କଥାକୁ ଏଥିରେ କୁହାଗଲା। ଏବଂ ସେଇ ଜଜମେଣ୍ଟରେ ଆଉ ଗୋଟେ କଥା, ବଡ଼ କଥା କୁହାଗଲା ଯେ ପଶ୍ଚିମବଙ୍ଗର ଚିଫ୍ ସେକ୍ରେଟାରୀ ଏବଂ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏଇ ଦୁଇ ଜଣ ତାଙ୍କର ସରକାରୀ କଳକୁ ବ୍ୟବହାର କରିକି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମା ନିର୍ଦ୍ଧାରଣ କରନ୍ତୁ। ନଦୀ ଭିତରେ ତ ସୀମା ନାହିଁ, ତ ସେଥିପାଇଁ ନଦୀ ଭିତରେ କେଉଁଟା ପଶ୍ଚିମବଙ୍ଗର ଜାଗା, କେଉଁଟା ଓଡ଼ିଶାର ଜାଗା, ଏଇଟା ନିର୍ଦ୍ଧାରଣ କରନ୍ତୁ ଏବଂ ସେଥିପାଇଁ ମାପଚୁପ ମଧ୍ୟ ଆରମ୍ଭ ହେଲା। ଆପଣ ମନେ ଥିବ ମାଙ୍କିଡ଼ିଆ ପାଖରେ ମାପଚୁପ ହେଲା, ତାଙ୍କର ପୋଲିସ ବାଲା ଆସିଲେ, ତାଙ୍କର କଲେକ୍ଟର ଆସିଲେ, ତହସିଲଦାର ଆସିଲେ, ଆମର କଲେକ୍ଟର ଆସିଲେ, ତହସିଲଦାର ଆସିଲେ, ପୋଲିସ ଆସିଲା, ମାପ ହେଲା ଏବଂ ଏ ମାପ ହେଇସାରିଲା ପରେ ସେ ମାପ ମଧ୍ୟ ଡିପିପୁରରେ ମଧ୍ୟ ହେଇଥିଲା। ବର୍ତ୍ତମାନ ଯେଉଁମାନେ ଏଠି ବାଲି ଉଠାଉଛନ୍ତି ସେମାନେ କହୁଛନ୍ତି ଏଇଟା ଆମ ଜାଗା, ଏଇଟା ବେଙ୍ଗଲର ଜାଗା, ତେଣୁ ଆମେ ଜବରଦସ୍ତ ଉଠେଇବୁ ଏଠି। ପ୍ରଶ୍ନ ହେଉଛି ଯେ ଏ ଜାଗା କାହାର? ଏ ଜାଗା ଓଡ଼ିଶାର ନା ଏ ଜାଗା ବେଙ୍ଗଲର? ଏଇଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ସରକାର, ମୁଖ୍ୟମନ୍ତ୍ରୀକୁ ଆମେ ନିବେଦନ କରିବାକୁ ଚାହୁଁଛୁ ଯେ ଆମ ରାଜ୍ୟର ସୀମା, ଓଡ଼ିଶାର ସୀମା କେଉଁଠି, ଏଇଟା ସିଏ ଆମକୁ ଜଣାନ୍ତୁ ଏବଂ ଏ ଯେଉଁ ସୀମା ବିବାଦ, ଏ ସୀମା ବିବାଦର ସମାଧାନ ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ସରକାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମବଙ୍ଗର ସରକାର ସହିତ କଥା ହୁଅନ୍ତୁ ଏବଂ ସୀମା ନିର୍ଦ୍ଧାରଣ ହଉ। ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଏ ଯେଉଁ ବାଲି ଖନନ ହେଉଛି ସେଇଟା ମାନେ ଚୋରାରେ ନା ଆଇନଗତ ଭାବରେ? ଯଦି ବି ଆଇନଗତ ଭାବରେ ହେଇଥିବ ତେବେ ତାହା ମଧ୍ୟ ଏଠି ଇଲିଗାଲି ହେଉଛି। କାହିଁକି ନା ନଦୀ ଭିତରୁ ସେମାନେ ବାଲି ଉଠାଉଛନ୍ତି। ପଲିସି ସ୍ୟାଣ୍ଡ ମାଇନିଂ ପଲିସି 2020 କହୁଛି ଯେଉଁଠି ଜଳର ପ୍ରବାହ ଅଛି, ନଦୀର ପ୍ରବାହ ଅଛି, ସେଠି ତୁମେ ବାଲି ଉଠେଇ ପାରିବ ନାହିଁ ଏବଂ ବାଲିକୁ ମଧ୍ୟ ତୁମେ ଯେଉଁ ବଡ଼ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଉଠେଇ ପାରିବ ନାହିଁ, ଏକଥା ନିୟମ କହୁଛି, ସ୍ପଷ୍ଟ କରାହେଉଛି। ତେଣୁ ଏଠି ଯଦି ସେମାନେ, ମୁଁ ଜାଣିନି ଏଇଟା ସେମାନେ ଲିଗାଲି କରୁଛନ୍ତି ନା ଇଲିଗାଲି କରୁଛନ୍ତି। ଯଦି ବି ଲିଗାଲି କରୁଥିବେ ତାହା ଧର୍ତ୍ତବ୍ୟ ଅପରାଧ, କାରଣ ଏଭଳି ବାଲି ଉଠେଇବା କଥା ନୁହଁ। ଆମର ଦାବି ହେଉଛି ମୁଖ୍ୟମନ୍ତ୍ରୀ ଓଡ଼ିଶାର କଥା ହୁଅନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସହିତ, ଆମ ଜାଗା ନିର୍ଦ୍ଧାରଣ କରନ୍ତୁ, କେଉଁଟା ଆମର ଓଡ଼ିଶାର, କେଉଁଟା ତାଙ୍କର। ଆଉ ସେମାନେ ଯେଉଁ ଇଲିଗାଲି ଆସିକି ପଶିକି ଆମ ଅଞ୍ଚଳରେ ବାଲି ଉଠାଉଛନ୍ତି ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଏ ଅଞ୍ଚଳବାସୀ ଆସିଛନ୍ତି ଏବଂ ସେମାନେ ଏଟାକୁ ବରଦାସ୍ତ କରିବେ ନାହିଁ। ଆମେ ୟା ପରେ ଜିଲ୍ଲାପାଳଙ୍କୁ ଲେଖିବୁ, ସରକାରଙ୍କୁ ଲେଖିବୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିବୁ ଏବଂ ଆମ ସୀମା ନିର୍ଦ୍ଧାରଣ ହଉ ଆଉ ଆମର ବାଲି, ଆମର ରିସୋର୍ସ ଆମ ପାଖରେ ରହୁ। ଯେତେବେଳେ ନିର୍ଦ୍ଧାରଣ ନ କରାଯାଇଛି କ'ଣ କରିବେ? ଆମେ ଦେଖିବା ଆଜି ତହସିଲଦାରଙ୍କୁ ମୁଁ କହୁଛି, ଆଜି କଲେକ୍ଟରଙ୍କୁ ବି ଆଜି କହିବି ଏବଂ କାଲି ଆମେ ସରକାରଙ୍କୁ ଗୋଟେ ପ୍ରୋସେସିଂର ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ପ୍ରୋସେସିଂ ଅଛି ସୀମା ନିର୍ଦ୍ଧାରଣର, କାରଣ ଗୋଟେ ଟାଇମ୍ ପଳେଇଯିବ। ସେଇ ଟାଇମ୍ ଭିତରେ ସେମାନେ, ଆମେ ଯଦି ଦେଖୁଛୁ ଗୋଟେ ଦିନ ଭିତରେ ଆଜି ଶହ ଶହ ମାନେ ସିଏମ୍ର ବାଲି ସବୁ ନେଇସାରିଲେଣି। ଇଏ ଟାଇମ୍ ଆପଣ ଯଦି କାଲି ଶୁଣିଥିବେ ଆମର ଯେଉଁ ରେଭିନ୍ୟୁ ମିନିଷ୍ଟରଙ୍କର ବାଇଟ୍ ଶୁଣିଥିବେ, ଯଦି ସୁରେଶ ପୂଜାରୀଙ୍କର ଯେଉଁ ଅନ୍ୟ ଗୋଟେ ନଦୀର ବାଲି ଉପରେ କଥା ସେ କହୁଥିଲେ, ସେ ବହୁତ ତ୍ୱରିତ
ଆକ୍ସନ୍ ନେଉଛନ୍ତି। ଆଜି ମଧ୍ୟ ମୁଁ ସୁରେଶ ପୂଜାରୀଙ୍କ ସହିତ କଥା ହେବି, ରେଭିନ୍ୟୁ ମିନିଷ୍ଟରଙ୍କ ସହିତ କଥା ହେବି ଏବଂ କହିବି ଏଇଟା ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ। ଅନ୍ୟ ଜାଗାରେ ବାଲି ଉଠୁଛି, ଓଡ଼ିଶା ଭିତରେ ନଦୀ, ତା ଭିତରେ ବାଲି ଉଠୁଛି। ଏଠି ଯେଉଁ ବାଲି ଉଠୁଛି ଇଏ ଗୋଟେ ସୀମା ବିବାଦ ୟା ସହିତ ମଧ୍ୟ ଜଡ଼ିତ ହେଇକି ଅଛି। ତ ସେଇ ଦୃଷ୍ଟିରୁ ୟାକୁ ତ୍ୱରିତ ଢଙ୍ଗରେ, ତ୍ୱରିତ ଉପାୟରେ ସେ ୟା ଉପରେ କିଛି ଆକ୍ସନ୍ ନିଅନ୍ତୁ, ଏକଥା ଆମେ ଚାହିଁବୁ ଏବଂ ଆମେ କିଛି ପଦକ୍ଷେପ ନେବୁ ୟା ପରେ।